ମଶା ହେଲେ ମଶା ଘର ଭିତରେ ପଶି କାମୁଡ଼ିବେ, କାମୁଡ଼ିଲେ ମ୍ୟାଲେରିଆ ହେବ। କାହିଁକି ଆମେ ସେ ଯାଏଁ ଯିବା କାହିଁକି? ଆମେ କାହିଁକି ପରିବେଶ ସଫା ପରିଷ୍କାର କରି କରିବାନି ସ୍ୱଚ୍ଛ ଭାରତ? ଦେଖିବା ଅଙ୍କଲ ଆମର କ'ଣ କରୁଛନ୍ତି। ଅଙ୍କଲ ଆମ ସ୍ୱଚ୍ଛ ଭାରତ କାମ କରିଛନ୍ତି। ଲାଟ୍ରିନ୍ ସଫା ହେଉଛି, ଡ୍ରେନ୍ ସଫା ହେଉଛି। ଆମେ ଚଳୁଛେ ନା, ଆମେ ସଫା ଆମ ପରିବେଶକୁ ଆମେ ସଫା କରିବାନି? ଆମ ପରିବେଶକୁ ଆମେ ସଫା କରିବାନି? ଠିକ୍ ଠିକ୍। ଆମେ ଚଳିବା। ଯଦି ଡ୍ରେନ୍ ନ ସଫା କଲେ ମଶା ହେବେ, ମଶା ହେଲେ ମ୍ୟାଲେରିଆ ହେବ। ହେଲା କି? ସେ ଯାଏଁ ଯିବ କାହିଁକି? ଆମେ ସେଥିପାଇଁ ଆମେ ଚଳୁଛେ, ଆମେ ସଫା କରିବା। ବୁଝିଲୁ କେମିତି? ଏଇଟା ଦେଖିଲି କେତେ ସଫା ହେଲା, କେମିତି ଡ୍ରେନ୍ଟା ସଫା ହେଉଛି। ଆମ ଡଷ୍ଟବିନ୍ ହେଲା ସେଠି ପୁରା ସଫା ହେଉଛି। ହେଲା କି? ଆପଣମାନେ ବି ଏମିତି ସଫା କରନ୍ତୁ। ଦେଖ, ଏମିତି ଦେଖିବେ, ସେମିତି ଦେଖିବେ, ସଫା ହେଉଛି। ଦେଖ, ଏପଟେ ଏପଟେ ଦେଖ, ଡ୍ରେନ୍ଟା ସଫା ହେଉଛି, ପରିଷ୍କାର। ଏଇଟା ଦେଖ, ଆମେ ସଫା ବି କରିବା ନାହିଁ, ତାପରେ ଆମେ ଚଳିବା କେମିତି? ଇସ୍ ଇସ୍। ଦେଖ, ଏସବୁ ଡ୍ରେନ୍ ନାଇଁ, ଜମା ନାକ ଟେକନି। ଆମ ଜିନିଷ ଆମେ ଅସନା କରୁଛେ, ଆମେ ହିଁ ସଫା କରିବା। ବାହାର ଲୋକ ସଫା କରି ଦେଇକି ଆସିବେ? କାହିଁକିନା ଆମେ ଚଳୁଛୁ, ଆମ ପିଲା ସବୁ ଚଳୁଛନ୍ତି। ଆଉ ପାଣି ଯଦି ଜମିବ ମଶା ହେବେ, ମଶା ହେଲେ ମଶା ଘର ଭିତରେ ପଶି କାମୁଡ଼ିବେ, କାମୁଡ଼ିଲେ ମ୍ୟାଲେରିଆ ହେବ। କାହିଁକି ଆମେ ସେ ଯାଏଁ ଯିବା କାହିଁକି? ଆମେ କାହିଁକି ପରିବେଶ ସଫା ପରିଷ୍କାର କରି କରିବାନି ସ୍ୱଚ୍ଛ ଭାରତ ବର୍ତ୍ତମାନ? ହେଲା କି? ଏସବୁ ସଫା ହେଇକି ସବୁ କଢ଼ା ହେଇକି ସବୁ ପଶିକି, ଦେଖ, ମାଟି ସବୁ କଢ଼ା ହେଇଛି। ଏ ମାଟି ସବୁ ଯିବ ସାଡ଼କୁ, ବୁଝିଲେ? ଆଉ ସେଇଟା ତ ଆମର ଡଷ୍ଟବିନ୍ ପୁରା ଡ୍ରେନ୍ଟା, ଏଇଟା ପୁରା ଡ୍ରେନ୍ ଏଇପଟେ। ଦେଖିବା ଅଙ୍କଲ ଆମର କ'ଣ କରୁଛନ୍ତି। ଅଙ୍କଲ ଆମ ସ୍ୱଚ୍ଛ ଭାରତ କାମ କରିଛନ୍ତି। ଲାଟ୍ରିନ୍ ସଫା ହେଉଛି, ଡ୍ରେନ୍ ସଫା ହେଉଛି। ଆମେ ଚଳୁଛେ ନା, ଆମେ ସଫା ଆମ ପରିବେଶକୁ ଆମେ ସଫା କରିବାନି? ଆମ ପରିବେଶକୁ ଆମେ ସଫା କରିବାନି? ଠିକ୍ ଠିକ୍। ଆମେ ଚଳିବା। ଯଦି ଡ୍ରେନ୍ ନ ସଫା କଲେ ମଶା ହେବେ, ମଶା ହେଲେ ମ୍ୟାଲେରିଆ ହେବ। ହେଲା କି? ସେ ଯାଏଁ ଯିବ କାହିଁକି? ଆମେ ସେଥିପାଇଁ ଆମେ ଚଳୁଛେ, ଆମେ ସଫା କରିବା। ବୁଝିଲୁ କେମିତି? ଏଇଟା ଦେଖିଲି କେତେ ସଫା ହେଲା, କେମିତି ଡ୍ରେନ୍ଟା ସଫା ହେଉଛି। ଆମ ଡଷ୍ଟବିନ୍ ହେଲା ସେଠି ପୁରା ସଫା ହେଉଛି। ହେଲା କି? ଆପଣମାନେ ବି ଏମିତି ସଫା କରନ୍ତୁ। ଦେଖ, ଏମିତି ଦେଖିବେ, ସେମିତି ଦେଖିବେ, ସଫା ହେଉଛି। ଦେଖ, ଏପଟେ ଏପଟେ ଦେଖ, ଡ୍ରେନ୍ଟା ସଫା ହେଉଛି, ପରିଷ୍କାର। ଏଇଟା ଦେଖ, ଆମେ ସଫା ବି କରିବା ନାହିଁ, ତାପରେ ଆମେ ଚଳିବା କେମିତି? ଦେଖ, ଏସବୁ ଡ୍ରେନ୍ ନାଇଁ, ଜମା ନାକ ଟେକନି। ଆମ ଜିନିଷ ଆମେ ଅସନା କରୁଛେ, ଆମେ ହିଁ ସଫା କରିବା। ବାହାର ଲୋକ ସଫା କରି ଦେଇକି ଆସିବେ? କାହିଁକିନା ଆମେ ଚଳୁଛୁ, ଆମ ପିଲା ସବୁ ଚଳୁଛନ୍ତି। ଆଉ ପାଣି ଯଦି ଜମିବ ମଶା ହେବେ, ମଶା ହେଲେ ମଶା ଘର ଭିତରେ ପଶି କାମୁଡ଼ିବେ, କାମୁଡ଼ିଲେ ମ୍ୟାଲେରିଆ ହେବ। କାହିଁକି ଆମେ ସେ ଯାଏଁ ଯିବା କାହିଁକି? ଆମେ କାହିଁକି ପରିବେଶ ସଫା ପରିଷ୍କାର କରି କରିବାନି ସ୍ୱଚ୍ଛ ଭାରତ ବର୍ତ୍ତମାନ? ହେଲା କି? ଏସବୁ ସଫା ହେଇକି ସବୁ କଢ଼ା ହେଇକି ସବୁ ପଶିକି, ଦେଖ, ମାଟି ସବୁ କଢ଼ା ହେଇଛି। ଏ ମାଟି ସବୁ ଯିବ ସାଡ଼କୁ, ବୁଝିଲେ? ଆଉ ସେଇଟା ତ ଆମର ଡଷ୍ଟବିନ୍ ପୁରା ଡ୍ରେନ୍ଟା, ଏଇଟା ପୁରା ଡ୍ରେନ୍ ଏଇପଟେ ପାଣି ସବୁ ଯିବ।